ଗଦାଧର ପାଢୀ, ପିତା ପଦ୍ମଲୋଚନ ପାଢୀ, ସାକ୍ଷୀ ନୌରଙ୍ଗୀ। କଣ ହେଇଛି ଆଜି ଆପଣ ଯେମିତି ଦୁଃଖ ପ୍ରକାଶ କରୁଛନ୍ତି, କଣ ହେଇଛି ଆପଣ? ମୋ ପୁଅ ମାନେ ବହୁତ ଭଲରେ ଅଛନ୍ତି, ଚାକିରି କରିଛନ୍ତି। ସେମାନେ ମତେ ଘରୁ କାଢି ଦେଇ ଅନ୍ୟ ଲୋକଙ୍କୁ ନେଇ ରଖିଛନ୍ତି। ସେମାନେ ମତେ ପିଟାପିଟି କରୁଛନ୍ତି। ମୋ ଘରକୁ ବାପକୁ ଛାଡୁନାହାନ୍ତି ଘରକୁ। କୋଉମାନେ ପିଟାପିଟି କରୁଛନ୍ତି? ତୃତୀୟ ପକ୍ଷ ଲୋକ ଯୋଉମାନେ ଜଗିଛନ୍ତି ସେ ଘରେ ମଦ ଫଦ ଖାଉଛନ୍ତି, ଆଖଡା କରୁଛନ୍ତି। ମୋ ପୁଅ ମାନେ ଅଲଗା ଅଲଗା ଜାଗାରେ ସବୁ ବିଲ୍ଡିଂ କରିକି ରହିଛନ୍ତି। ଏ ଘରେ ଖାଲି ପଡିଛି। ସେଠି ମୁଁ ଗଲା ବେଳକୁ ମତେ ମାରପିଟ କରିକି ଘୋଷାରୁଛନ୍ତି। ବାରମ୍ବାର ଥାନାରେ ସବୁବେଳେ କହିଲା ବେଳକୁ କେହି ମୋ କଥା ବୁଝୁନାହାନ୍ତି। ଆଉ ତେଣୁ ଆପଣ ବିହିତ ପଦକ୍ଷେପ ନେଲେ ମୁଁ ଉପକୃତ କରୁଛି। ପଦକ୍ଷେପ କଣ କଣ ଆପଣ ଚାହୁଁଛନ୍ତି? ମୁଁ ଚାହୁଁଛି ବାପକୁ, ମୋ ଘର ଖାଲି ପଡିଛି, ସେଠି ଜୁଆଡା ମଦ ଖିଆ ହଉଛି, ଅନ୍ୟ ଲୋକ ତାପରେ ହାକିମତି କରୁଛନ୍ତି, ମତେ ଛାଡୁନାହାନ୍ତି ଘରକୁ। ମତେ ସେ ଘରକୁ, ମୋ ଘର ମୁଁ ରହିବା ଲାଗି ଚାହୁଁଛି। ତେଣୁ ମତେ ଘର କେମିତି ରହିପାରିବି ତା ବ୍ୟବସ୍ଥା କରିଦିଅନ୍ତୁ।